ଚାରୋଟି ଗୀତ, ତା ଭିତରୁ ମୁଁ ଗୋଟିଏ ଗାଇଛି ଅସୀମା ପଣ୍ଡାଙ୍କ ସହିତ, ଗୋଟେ ରୋମାଣ୍ଟିକ୍ ଗୀତଟିଏ, ୱେଷ୍ଟର୍ନ ଗୀତଟିଏ, ଆଣ୍ଡ ବହୁତ ସାରା ମାନେ ରୋମାନ୍ସ ମଧ୍ୟ ସେଥିରେ ଅଛି, ହିରୋ ଆଉ ହିରୋଇନ୍ଙ୍କର, ଆକ୍ଟର ଆକ୍ଟ୍ରେସ୍ଙ୍କର। ସୋ ବହୁତ ହି ଖୁସି ଆଣ୍ଡ ଭାଗ୍ୟବାନ ଅଗେନ୍ କି ଗୋଟେ ଅର୍ଣ୍ଣବ ସାର୍ଙ୍କ ମୁଭିରେ ମୋତେ ଚାନ୍ସ ମିଳିଛି ତାଙ୍କ ପାଇଁ ଗାଇବା ପାଇଁ। ଡେଫିନେଟଲି ବହୁତ ହି ଖୁସି, କାରଣ ଛଅ ବର୍ଷ ପରେ ଜଣେ ଏମିତି ଷ୍ଟାର୍ ଯାହାକୁ ଓଡ଼ିଶାବାସୀ ଅପେକ୍ଷା କରନ୍ତି ବଡ଼ ପର୍ଦ୍ଦାରେ ଦେଖିବା ପାଇଁ, ଛଅ ବର୍ଷ ପରେ ସିଏ ପୁଣି ବ୍ୟାକ୍ କରିଛନ୍ତି ଲଭ୍ ଇନ୍ ଲଣ୍ଡନ ରୂପରେ। ସୋ ରଜରେ ନିଶ୍ଚିତ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ କି ନିଶ୍ଚିତ ସମସ୍ତେ ଆସିବେ ନିଜ ଫ୍ୟାମିଲି ସହିତ ଆଣ୍ଡ ମୁଭିଟିକୁ ଏନ୍ଜୟ କରିବେ। ଏଇଟା ନର୍ମାଲି ଗୋଟେ ଲଭ୍ ଷ୍ଟୋରି ଆଣ୍ଡ ଅନୁଭବ ମହାନ୍ତି ଇଜ୍ ଫେମସ୍ ଫର, ଆପଣମାନେ ଜାଣିଛନ୍ତି ତାଙ୍କର ରୋମାନ୍ସ, ତାଙ୍କର ଲଭ୍ ଷ୍ଟୋରି, ଯେତିକି ମୁଭି ସେ କରିଛନ୍ତି। ସୋ ଗୋଟେ ଲଭ୍ ବୟ ତାଙ୍କୁ କୁହାଯାଏ। ସୋ ସେଇ କାହାଣୀଟି ସେଇଆ ହିଁ ଆଣ୍ଡ ଡେଫିନେଟଲି ମୁଁ ବହୁତ ସିଓର କି ଅନୁଭବ ସାର୍ ସେଥିରେ ବି ଏକଦମ ସିକ୍ସରି ମାରିବେ ମୁଭିରେ। ସୋ କାଲି ମୁଭିରେ ଆସିଲା ପରେ ହିଁ ଜଣାପଡ଼ିବ। ଡେଫିନେଟଲି ଛୋଟବେଳୁ ଗୋଟେ ଆଶା ଥିଲା କି ବଡ଼ ଷ୍ଟାର୍ସମାନଙ୍କ ପାଇଁ ପ୍ଲେବ୍ୟାକ୍ କରିବି ଆଣ୍ଡ ଅନୁଭବ ସାର୍ ଙ୍କ ପାଇଁ କଲି, ତ ତାଠୁ ଆଉ ବଡ଼ ଖୁସି କିଛି ନାହିଁ। ସୋ ବହୁତ ହି ଭାଗ୍ୟବାନ। ଚାରୋଟି ଗୀତ, ତା ଭିତରୁ ମୁଁ ଗୋଟିଏ ଗାଇଛି ଅସୀମା ପଣ୍ଡାଙ୍କ ସହିତ, ଗୋଟେ ରୋମାଣ୍ଟିକ୍ ଗୀତଟିଏ, ୱେଷ୍ଟର୍ନ ଗୀତଟିଏ, ଆଣ୍ଡ ବହୁତ ସାରା ମାନେ ରୋମାନ୍ସ ମଧ୍ୟ ସେଥିରେ ଅଛି ହିରୋ ଆଉ ହିରୋଇନ୍ଙ୍କର, ଆକ୍ଟର ଆକ୍ଟ୍ରେସ୍ଙ୍କର। ସୋ ବହୁତ ହି ଖୁସି ଆଣ୍ଡ ଭାଗ୍ୟବାନ ଅଗେନ୍ କି ଗୋଟେ ଅର୍ଣ୍ଣବ ସାର୍ଙ୍କ ମୁଭିରେ ମୋତେ ଚାନ୍ସ ମିଳିଛି ତାଙ୍କ ପାଇଁ ଗାଇବା ପାଇଁ। ଏ ରୂପବତୀ ଝିଅ ନା ତୁ ହୀରାମତୀ, ଏ ସାରା ରାତି ପ୍ରେମ ତୋର ଜାଳେ ନୀତି। ଥ୍ୟାଙ୍କ ୟୁ ଆଣ୍ଡ ସମସ୍ତଙ୍କୁ ଅଗେନ୍ ରଜ ପାଇଁ ବହୁତ ବହୁତ ଅଭିନନ୍ଦନ ଆଣ୍ଡ ଶୁଭେଚ୍ଛା। ବହୁତ ମଜାରେ ପାନ ଖାଇ ମୁଭି ଦେଖି ତିନି ଦିନ ଯାକ ଏନ୍ଜୟ କରନ୍ତୁ ଆଣ୍ଡ ଆପଣ ସମସ୍ତ ସବୁ ଫ୍ୟାମିଲିଙ୍କୁ ବହୁତ ବହୁତ ୱିଶେସ୍ ଆଣ୍ଡ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ ହାଇଏଷ୍ଟ ଟ୍ରଷ୍ଟେଡ୍ ବ୍ରାଣ୍ଡ। For business inquiry, contact 7873-456-786.